ସ୍ଲିପ୍ ମୋଡ୍ରେ ପ୍ରଜ୍ଞାନ ସେପ୍ଟେମ୍ବର 22ରେ ପୁଣି ଉଠିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ 101 ମିଟର ଅତିକ୍ରମ କରିଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3 ରୋଭର ପ୍ରଜ୍ଞାନ ଶିବଶକ୍ତି ପଏଣ୍ଟ ଠାରୁ 101.4 ମିଟର ବାଟ ଅତିକ୍ରମ କରି ନିଜ କାମ ଶେଷ କରିଛି। ଏହାପରେ ଇସ୍ରୋ ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ସ୍ଥାନକୁ ନେଇ ସ୍ଲିପ୍ ମୋଡ୍ରେ ରଖିଦେଇଛି। ଏଥିରେ ଲାଗିଥିବା ଉଭୟ ପେଲୋଡ୍ ବନ୍ଦ କରି ଦିଆଯାଇଛି। ଏହି ପେଲୋଡ୍ରୁ ଡାଟା ଲ୍ୟାଣ୍ଡର ଜରିଆରେ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚାଯାଇଛି। ରୋଭରରେ ଥିବା ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ରହିଛି। ଏହାକୁ ଏଭଳି ଦିଗରେ ରଖାଯାଇଛି ସେପ୍ଟେମ୍ବର 22ରେ ଯେତେବେଳେ ଚନ୍ଦ୍ରରେ ପରବର୍ତ୍ତୀ ସୂର୍ଯ୍ୟୋଦୟ ହେବ ସେତେବେଳେ ସୂର୍ଯ୍ୟର ଆଲୋକ ଏହାର ସୌର ପ୍ୟାନେଲ ଉପରେ ପଡ଼ିବ। ଏଥିପାଇଁ ଏହାର ରିସିଭରକୁ ସକ୍ରିୟ ରଖାଯାଇଛି। ଆଶା କରାଯାଉଛି ଯେ ଏହା ସେପ୍ଟେମ୍ବର 22ରେ ପୁଣି ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଚନ୍ଦ୍ରରେ ରାତି ହେବାକୁ ଆଉ 2-3 ଦିନ ବାକି ଥିବାବେଳେ ତା ଆଗରୁ ରୋଭରକୁ ସ୍ଲିପ୍ ମୋଡ୍ରେ ରଖି ଦିଆଯାଇଛି। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଭିତରେ ଥିବା ଦୂରତା ବାବଦରେ ରେଖାଚିତ୍ର ସେୟାର କରିଛି ଇସ୍ରୋ। ରୋଭରକୁ ସ୍ଲିପ୍ ମୋଡ୍ରେ ରଖାଯିବା ଆଗରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଥିଲେ, ମୁନ୍ ମିଶନ, ଚନ୍ଦ୍ରଯାନ 3ର ରୋଭର ଏବଂ ଲ୍ୟାଣ୍ଡର ଭଲ ଭାବରେ କାର୍ଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ଉଭୟଙ୍କର ସ୍ଥିତି ସ୍ୱାଭାବିକ ରହିଛି। ସେମାନେ ଆଗାମୀ 14 ଦିନ କିଭଳି ରାତି ସମୟ ଅତିକ୍ରାନ୍ତ କରିବେ ତାହା ଉପରେ ନଜର ରଖାଯିବ। ରାତିରେ ତାପମାତ୍ରା -100°C ଖସିଯାଏ, ତେଣୁ 14 ଦିନ ଧରି ଅକାମୀ ରହିବା ପରେ ଯଦି ସେମାନଙ୍କ ସ୍ଥିତି ଠିକ୍ ରହିଥିବ ତେବେ ପୁଣି 14 ଦିନ ଏମାନେ ନିଜ ମିଶନରେ ଆଗକୁ ବଢ଼ିବେ।